ମୋର ସମସ୍ତ ଭିଉଅର୍ସମାନଙ୍କୁ ନବବର୍ଷ 2026 ମସିହା ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇ ମୋର ଚ୍ୟାନେଲକୁ ସ୍ୱାଗତ କରୁଛି। ଏହି ନବବର୍ଷ ଆପଣମାନଙ୍କ ଜୀବନକୁ ସୁଖମୟ ଏବଂ ସୌଭାଗ୍ୟପୂର୍ଣ୍ଣ କରୁ। ମହାପ୍ରଭୁଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ସୁସ୍ଥ ଏବଂ ନିରାମୟ ରୁହନ୍ତୁ, ଏତିକି କାମନା କରି ଆଜିର କବିତା ନବବର୍ଷର ସ୍ୱାଗତିକା ପାଠ କରୁଛି। ମୋର କବିତା ଗୁଡ଼ିକ ଭଲ ଲାଗୁଥିଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଏତିକି ଅନୁରୋଧ। ନବବର୍ଷର ସ୍ୱାଗତିକା। ହେ ନବ ବରଷ ହୋଇ ହସ ହସ ସମୟ ସ୍ରୋତରେ ଆସ, ହେ ନବ ବରଷ ହୋଇ ହସ ହସ ସମୟ ସ୍ରୋତରେ ଆସ, ସାରା ଧରଣୀକୁ ଆନନ୍ଦ ଉଲ୍ଲାସେ କରିଦିଅ ତୁମେ ତୋଷ। ହେ 2026 ତୁମକୁ, ହେ 2026 ତୁମକୁ ଏତିକି ମୋ ନିବେଦନ, ପୋଛି ଦିଅ ତୁମେ ସକଳ ମନରୁ ଦୁଃଖ ଗ୍ଲାନି ଅଭିମାନ, ପୋଛି ଦିଅ ତୁମେ ସକଳ ମନରୁ ଦୁଃଖ ଗ୍ଲାନି ଅଭିମାନ। ମଣିଷକୁ ତୁମେ ଶିକ୍ଷା ଦେଇଯାଅ, ମଣିଷକୁ ତୁମେ ଶିକ୍ଷା ଦେଇଯାଅ ପରିବର୍ତ୍ତନର କଥା, ସମୟ ସ୍ରୋତରେ ଭାସମାନ ଏଇ ଜୀବନ ନାଆର ଗାଥା, ସମୟ ସ୍ରୋତରେ ଭାସମାନ ଏଇ ଜୀବନ ନାଆର ଗାଥା। ସମୟର ଏଇ ଅନନ୍ତ ସ୍ରୋତରେ, ସମୟର ଏଇ ଅନନ୍ତ ସ୍ରୋତରେ କ୍ଷଣିକ ଜୀବନ ଭାସେ, କେବେ ମିଳେ କଣ୍ଟା କେବେ ମିଳେ ଫୁଲ ସାଉଁଟି ଜୀବନ ହସେ, କେବେ ମିଳେ କଣ୍ଟା କେବେ ମିଳେ ଫୁଲ ସାଉଁଟି ଜୀବନ ହସେ। ହେ ଛବିଶ ତୁମେ ଦିଅ ଅବସର, ହେ ଛବିଶ ତୁମେ ଦିଅ ଅବସର ମନ ଖୋଲି ହସିବାର, ସବୁରି ଅନ୍ତରେ ଖେଳିଯାଉ ଖୁସି ସ୍ନେହ ଭଲ ପାଇବାର, ସବୁରି ଅନ୍ତରେ ଖେଳିଯାଉ ଖୁସି ସ୍ନେହ ଭଲ ପାଇବାର। ସାରା ଦୁନିଆରୁ ହିଂସାର ଅଗ୍ନି, ସାରା ଦୁନିଆରୁ ହିଂସାର ଅଗ୍ନି ହୋଇଯାଉ ନିର୍ବାପନ, ପ୍ରତି କୋଣେ ଖେଳୁ ଖୁସିର ଲହରୀ ଶୁଭୁ ଐକ୍ୟତାର ତାନ, ପ୍ରତି କୋଣେ ଖେଳୁ ଖୁସିର ଲହରୀ ଶୁଭୁ ଐକ୍ୟତାର ତାନ। ପ୍ରତି ସକାଳର ଉଦିତ ସୂରୁଜ, ପ୍ରତି ସକାଳର ଉଦିତ ସୂରୁଜ ଗାଉ ସୌହାର୍ଦ୍ଦ୍ୟର ଗୀତି, ପ୍ରତି ଅନ୍ତରେ ନିନାଦିତ ହେଉ ଭ୍ରାତୃତ୍ୱ ମାନବ ପ୍ରୀତି, ପ୍ରତି ଅନ୍ତରେ ନିନାଦିତ ହେଉ ଭ୍ରାତୃତ୍ୱ ମାନବ ପ୍ରୀତି। ଆଶା କରୁଛି ମୋର ଏହି କବିତାଟି ଆପଣମାନଙ୍କ ମନକୁ ଛୁଇଁ ପାରିଥିବ। ଧନ୍ୟବାଦ। ଜୟ ଜଗନ୍ନାଥ।